ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ କ୍ୟାରିୟର ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଜଣା ଦେଶରେ ଅଇନା ବିକ୍ରି କରିଲା ଭଳି ପରିସ୍ଥିତି ଆସିକି ପହଞ୍ଚିଛି। ସରକାର ଆଣୁଛନ୍ତି ଅନେକ ଯୋଜନା, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ବୁଝିବା କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ଟାଇମ୍ରେ ସବୁଆଡ଼େ ଭାଇରାଲ୍ ହେଇ ଚାଲିଛି ସୁକନ୍ୟା ସମୃଦ୍ଧି ଯୋଜନା। ଏଥିରେ ଗୋଟେ ସାଧାରଣ ଲୋକଟିଏ କିଭଳି ଫାଇଦା ଉଠାଇ ପାରିବ, ସେ ସବୁରେ ଆମେ ଡିଟେଲ୍ସ ଜାଣିବା। ଚାଲନ୍ତୁ। ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍, ବେକ୍ ସେଭିଂ ସ୍କିମ୍ based ଗୋଟେ ତୁମର ଯୋଜନା, ସ୍କିମ୍ ବୋଲି କହିପାରିବା। ଏଟା କେବଳ ଗାର୍ଲ ଚାଇଲ୍ଡମାନଙ୍କ ପାଇଁ ତିଆରି ହେଇଛି। ଏଇଟା ଗୋଟେ ସବୁଠାରୁ highest paying small saving scheme in India। ତୁମର ଏଇଟା ହେଉଛି କେବେ ସୁଦ୍ଧା ଏଟା ଆପ୍ଲାଏ ଚାଲିବ, କ'ଣ କ'ଣ ଏଟାରେ କ୍ରିଟେରିଆ ଏବଂ ଏଟା କେବେଠୁ ଆପ୍ଲାଏ ଚାଲିଲାଣି ଏବଂ ପ୍ରତ୍ୟେକ ବର୍ଷର ଡେଡ଼୍ ଲାଇନ୍ 31 ମାର୍ଚ୍ଚ ମାସ ସୁଦ୍ଧା ଆପଣ ଏଥିରେ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ପଞ୍ଜୀକରଣ କରିପାରିବେ। ତା ଆଗରୁ ଏ ଭିଡ଼ିଓଟିକୁ ଦେଖିନିଅନ୍ତୁ, କେମିତି କ'ଣ ସିଷ୍ଟମ୍ ରହୁଛି। ଏଥିରେ ତୁମର ପରିବାରରେ ପିତାମାତାଙ୍କର ଝିଅ ଥିବା ଦରକାର ବା ଗୋଟିଏରୁ ଦୁଇଟା ଝିଅ, ସେମାନଙ୍କର ବୟସ 10 ବର୍ଷରୁ କମ୍ ହେଇଥିବା ଦରକାର। ତାହେଲେ ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ପଞ୍ଜୀକରଣ କରିପାରିବେ। ଏସବୁ ଏଥିରେ ଆପଣମାନେ ସମସ୍ତ ପ୍ରକାର ଡିଟେଲ୍ସ ଆମେ ଜାଣିବା। ମିନିମମ୍ ଡିପୋଜିଟ୍ ରହିବ ତୁମର ଗୋଟେ ବର୍ଷରେ 250 ଗୋଟି ଟଙ୍କା, ଯାହା ମ୍ୟାକ୍ସିମମ୍ ଡିପୋଜିଟ୍ ନେଇକି ଯଦି ଦେଖିବା ତାହେଲେ 1.5 ଲକ୍ଷ ଟଙ୍କା ଫାଇନାନ୍ସିଆଲ୍ ଇୟର୍ ପର୍ ଇୟର୍ରେ ହିସାବ କରାହେଇଛି। 250 ସବୁଠାରୁ ସର୍ବନିମ୍ନ ଶୁଳ୍କ ରହିବ ଏବଂ ସର୍ବାଧିକ ଶୁଳ୍କ 1.5 ଲକ୍ଷ ପର୍ଯ୍ୟନ୍ତ ରହିବ। ଏବଂ ଏହା ମିନିମମ୍ ଟୁ ମିନିମମ୍ ଯେଉଁ ଦିନରୁ ଖାତା ଖୋଲା ହେବ ତୁମର ସୁକନ୍ୟା ସମୃଦ୍ଧି ଯୋଜନା ବା ଆପଣଙ୍କ ଝିଅଙ୍କ ନାଁରେ ବା ଯେଉଁ ଘରରେ ପରିବାର ଥିବା ଗୋଟିଏ 10 ବର୍ଷରୁ କମ୍ ଝିଅ ନାଁରେ ଖାତାଟି ଖୋଲା ହେବ ଏବଂ ଖାତାଟି ଖୋଲା ହେବାର 15 ବର୍ଷ ପର୍ଯ୍ୟନ୍ତ ଏଟା ଡିପୋଜିଟ୍ ଚାଲିବ ତା ନିୟମ ଅନୁସାରେ। ଏବଂ 15 ବର୍ଷରେ ପ୍ରତ୍ୟେକ ବର୍ଷ ଭରିବାକୁ ପଡ଼ିବ ଯେଉଁ ବାଲାନ୍ସ ଆପଣ ଭରୁଛନ୍ତି। ଯଦି ନ ଭରିଲେ ଖାତା ବନ୍ଦ ହେଇଯିବ, ଡିଫଲ୍ଟ ହେଇଯିବ, ପୁଣି କେୱାଇସି କରି ଆପଣଙ୍କୁ ଭରିବାକୁ ପଡ଼ିବ। ଏଥିରେ ତୁମର ରିଟର୍ଣ୍ଣ କେମିତି କ'ଣ ସିଷ୍ଟମ୍ ରହିଛି ନା per year 8.2% per annum return interest rate ରହିବ, ଯେଉଁଟା ସବୁଠାରୁ ଗୋଟେ ବଡ଼ ଶୁଭ କଥା। ଅଲଗା ବ୍ୟାଙ୍କ ପୋଷ୍ଟାଲ ଅନୁସାରେ ସବୁଠାରୁ ଅଧିକ ଏଥିରେ ତୁମର ଇଣ୍ଟରେଷ୍ଟ ରେଟ୍ ରହିବ, ଯାହାକି 15 ବର୍ଷ ଭରିକି ଡିପୋଜିଟ୍ ଚାଲିବ। ଚାଲନ୍ତୁ, ସବୁ ଡିଟେଲ୍ସ ଏଥିରେ ଆମେ ଫଟାଫଟ ସମୟ ନଷ୍ଟ ନ କରି ଆଗକୁ ଆଗକୁ ଚାଲିବା। ଏଥିରେ ତୁମ୍ଭମାନଙ୍କର ଖାତା କେଉଁଠି ଖୋଲିବେ? ଯେଉଁମାନେ ଚାହୁଁଛନ୍ତି ସୁକନ୍ୟା ସମୃଦ୍ଧି ଯୋଜନାରେ ଲାଭ ଉଠାଇବା ପାଇଁ ଖାତା ଖୋଲି ନିଜ ଝିଅ ନାଁରେ, ତାହେଲେ କିଭଳି ଫାଇଦା ଉଠାଇବେ? ପ୍ରଥମେ ଖାତା କେଉଁଠି ଖୋଲିବେ ନା ଏଥିରେ ନିୟମ ଅଛି। ଆପଣଙ୍କ ନିଜ ଝିଅ ନାଁରେ, ଯାହାର ବର୍ଷ 10ରୁ କମ୍ ହେଇଥିବା ଦରକାର, ଦୁଇଟି ସ୍ଥାନରେ ଖୋଲା ଯାଇପାରିବ। ଗୋଟେ ଡାକ ପୋଷ୍ଟାଲ, ଏଇଟା ବେନିଫିସାରୀ ପୋଷ୍ଟାଲ ଅଣ୍ଡରରେ ଆସୁଛି ଏ ସ୍କିମ୍ଟା। ତେଣୁ ପୋଷ୍ଟାଲ ଅଫିସ୍, ପୋଷ୍ଟ ଅଫିସ୍, ଡାକଘର ନିକଟସ୍ଥ ଆପଣଙ୍କ ସାହି ବା ସାକ୍ଷୀ ଠାରେ ହେଡ଼ ପୋଷ୍ଟର ଯେଉଁ ନିୟରେଷ୍ଟ ପୋଷ୍ଟ ଅଫିସ୍ ରହିଛି, ସେଠାକୁ ଯାଇ ଆପଣ ପଞ୍ଜୀକରଣ କରିପାରିବେ କିମ୍ବା ଅଥରାଇଜ୍ଡ ବ୍ୟାଙ୍କ ଯେମିତି ଏସବିଆଇ, ପିଏନବି, ଆଇସିଆଇସି, ଏଚଡିଏଫସି, ଏମିତି ଯାହା ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଛି, ଏହି ଚାରିଗୋଟି ବ୍ୟାଙ୍କ ନିକଟରେ ଆପଣ ଖାତା ଖୋଲିପାରିବେ। ଫାଷ୍ଟ କଥା। ସେକେଣ୍ଡ କଥା, ଖାତା ଖୋଲିବାକୁ ହେଲେ ଏହି ପାଞ୍ଚ ଗୋଟି ଡକୁମେଣ୍ଟ ଦରକାର। ଫାଷ୍ଟ, ବର୍ଥ ସାର୍ଟିଫିକେଟ୍ ଝିଅର। ଦ୍ୱିତୀୟ ହେଉଛି ଅଭିଭାବକଙ୍କ ପରିଚୟ ପତ୍ର, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଅନ୍ୟାନ୍ୟ ପରିଚୟ ପତ୍ର, ଯେକୌଣସି ଗୋଟିଏ ହେଇଥିବା ଦରକାର। ବାକି ଠିକଣା ଆଧାର କାର୍ଡ଼ ହଉ, ବିଲ୍ ହଉ କିମ୍ବା ତୁମର ରେସନ୍ କାର୍ଡ଼ ହଉ, କୌଣସି ଗୋଟିଏ ଦରକାର। ଏବଂ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଗାର୍ଡ଼ିଆନର ଗୋଟେ ଏବଂ ଝିଅର ଗୋଟେ। ଏବଂ ଟଙ୍କା କିଭଳି ରଖାଯିବ ନା ଯେଉଁ ଖାତାଟି ଖୋଲିଲେ ସେଥିରେ ଫାଷ୍ଟ ଡିପୋଜିଟ୍ ମିନିମମ୍ 250 ଟଙ୍କାଟେ ରଖିବେ। ଏବଂ ସୀମା, ଏଥିରେ ବୟସ ସୀମା ଗୋଟିଏ ଆର୍ଥିକ ବର୍ଷରେ ଏଇଟା ସର୍ବନିମ୍ନ ଥରେ ଭରାଯାଇପାରିବ, ଯେଉଁଟା ତୁମର ଗୋଟେ ବର୍ଷରେ 12 ମାସ ଏବଂ ହିସାବ ହେବ ପ୍ରତ୍ୟେକ ବର୍ଷର ଏପ୍ରିଲରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କେତେ ଗୋଟି କିସ୍ତିରେ ଟଙ୍କା ଭରା ହେଉଛି। ଏବଂ ନଗଦ କ୍ୟାସ୍, ଅନଲାଇନ୍ ଡେବିଟ୍, ଯାହା ଚାହିଁବେ ଆପଣ, ଏଇଟା ସିଷ୍ଟମ୍ ରହିଛି ସୁବିଧା। ଅନଲାଇନ୍ ଡିବିଟି ବି ହେଇପାରିବ, ଅଫଲାଇନ୍ ଡିବିଟି ଦ୍ୱାରା ବି ଭରିପାରିବେ। ଏଥିରେ ନିୟମ କିଛି କାନୁନ ବି ଅଛି, ସତର୍କ। ଯଦି ଆପଣ ଗୋଟେ ବର୍ଷରେ ଟଙ୍କା ନ ଭରୁଛନ୍ତି, ଖାତାଟି ବନ୍ଦ ବା ଡିଫଲ୍ଟ ହେଇଯିବ। ପୁଣି ଏଗେନ୍ ଚାଲୁ କରିବାକୁ ହେଲେ ଫାଇନ୍, ଜୋରିମାନା ଦେବାକୁ ପଡ଼ିବ ଏତିକି ଟଙ୍କା, ଯାହା ଲେଖା ଅଛି 50 ଟଙ୍କା, ଏଗେନ୍ ପୁଣି କରିବାକୁ ପଡ଼ିବ। ଏଥିରେ ଆଉ ଗୋଟେ ନିୟମ ମଧ୍ୟ ଅଛି। ଖାତା ଭରା ହେଇକି ଚାଲିବ ତୁମର ଯେବେଠୁ 10ରୁ କମ୍ ବର୍ଷ ପରେ ଏବଂ ଯେତେ ଯେଉଁ ବର୍ଷରେ ଆପଣ 7 ବର୍ଷରେ ଯଦି ଝିଅରେ ଭରୁଛନ୍ତି, ସେଇଟା 15 ବର୍ଷ ଧରି ଚାଲିବ, ମାନେ 22 ବର୍ଷରେ ଆପଣଙ୍କ ଏଟା ମେଚୁରିଟି ହେବ। ଏବଂ ଯାହା ସରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ କହୁଛି ଯେ ଏଠା ଯଦି ଝିଅକୁ ଯେଉଁଦିନ 18 ବର୍ଷ ପୁରିଯିବ, ସେ ଦିନ ପରେ 50% ସେଥିରୁ ଅର୍ଥ ରାଶି ଆପଣ ଉଠାଇ ପାରିବେ, ପଢ଼ା ଖର୍ଚ୍ଚରେ ଲଗାଇ ପାରିବେ, ଅନ୍ୟାନ୍ୟ ସୁବିଧା ଯାହା। ଏଥିରେ ଡକୁମେଣ୍ଟ ଫାଷ୍ଟ ଦେଖିବା, କେଉଁ କେଉଁ ଡକୁମେଣ୍ଟ ଆମ ଦରକାର, ଆମେ ସେ ବିଷୟରେ ଆମେ ପଢ଼ିଯିବା। ଗୋଟେ ହେଲା ବାର୍ଥ ସାର୍ଟିଫିକେଟ୍ ଦରକାର, ଦେନ୍ ଏଗେନ୍ ତୁମର ଆଧାର କାର୍ଡ଼ ଦରକାର ଗୋଟେ ଏବଂ ପାସପୋର୍ଟ ସାଇଜ୍ ଫଟୋ ଏବଂ ଗାର୍ଡ଼ିଆନ୍ ମାନଙ୍କର ନେକ୍ସଟ ଡକୁମେଣ୍ଟ ଗୋଟେ identity card and voter I card ଏବଂ ଅନ୍ୟାନ୍ୟ ଏସ୍ ଏସ୍ ଏ ଆକାଉଣ୍ଟ ଖୋଲିବା ପାଇଁ ଗୋଟେ ନିକଟସ୍ଥ ପୋଷ୍ଟାଲରୁ ଗୋଟେ ଫର୍ମଟେ ଆପଣମାନଙ୍କୁ ଦେବେ ଏବଂ ସେଥିରେ ଭରିବାକୁ ପଡ଼ିବ। ଆଉ ବାକି କେୱାଇସି ଗୋଟେ ଫର୍ମ, ସେଥିରେ ଜଏଣ୍ଟ ହେବ ଏବଂ ଜେରକ୍ସ କପିଟିଏ ଇତ୍ୟାଦି ଭରି ନିକଟସ୍ଥ ଭରିପାରିବେ। ଆଜ୍ଞା, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ।